କୋଟି ଟଙ୍କାର ବସଷ୍ଟାଣ୍ଡ ଏବେ ପାଲଟିଛି ଗୋଶାଳା। ମାଲକାନଗିରି ନୂତନ ବସଷ୍ଟାଣ୍ଡର ଏହା ହେଉଛି ବାସ୍ତବ ଚିତ୍ର। ବର୍ଷେ ହେଲା ନିର୍ମାଣ ସରିଛି, କିନ୍ତୁ ହୋଇପାରୁନି କାର୍ଯ୍ୟକ୍ଷମ। ପାଣିରେ ପଡ଼ିଲା ସରକାରଙ୍କ 6 କୋଟି, ଗୋଶାଳା ପାଲଟିଗଲା ସରକାରୀ ସମ୍ପତ୍ତି। ଏଠାରେ ଯାତ୍ରୀବାହୀ ବସ୍ ରହଣିର ବ୍ୟବସ୍ଥା, ୱେଟିଂ ହଲ୍, ପଙ୍ଖା, ଆଲୋକୀକରଣ, ପାନୀୟ ଜଳ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ଶୌଚାଳୟ ଆଦି ରହିଛି। ଯାତ୍ରୀମାନଙ୍କ ସମସ୍ତ ମୌଳିକ ସୁବିଧା ପୂରଣ ପାଇଁ ବ୍ୟବସ୍ଥା କରାଯାଇଥିଲେ ବି ଏଠାକୁ ଜଣେ ବି ଯାତ୍ରୀ ଆସୁନାହାନ୍ତି। କାହିଁକି ନା ନିର୍ମାଣ କାର୍ଯ୍ୟ ଶେଷ ହେବାର ବର୍ଷେ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରିରେ ଯେଉଁ ନୂତନ ଭାବେ ଯେଉଁ ବସଷ୍ଟାଣ୍ଡ ହେଇଛି କୋଟି କୋଟି ଟଙ୍କାର, ଅଲରେଡ଼ି ନିର୍ମିତ ହୋଇଯାଇଛି। ପ୍ଲାନିଂ ନାହିଁ କିଛି, ଯେଉଁଟାକି ମାଲକାନଗିରି ଜିଲ୍ଲାରେ ସରକାର ବେସରକାରୀ ବସ୍ 100ରୁ ଉର୍ଦ୍ଧ୍ୱ ଗାଡ଼ି ଚାଲିଛି। ଦେଖନ୍ତୁ, ଏପଟେ ଛତିଶଗଡ଼କୁ ଯୋଗାଯୋଗ ରହୁଛି, ତେଲେଙ୍ଗାନାକୁ ଯୋଗାଯୋଗ ରହୁଛି, ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ରହୁଛି। ବହୁତ ମାନେ 3ଟି ରାଜ୍ୟର ଗାଡ଼ି ଯୋଗାଯୋଗ ରହୁଛି ମାଲକାନଗିରି ବସଷ୍ଟାଣ୍ଡକୁ। ସେ ହିସାବରେ ମାଲକାନଗିରି ବସଷ୍ଟାଣ୍ଡ ଯେଉଁ ନିର୍ମିତ ହେଇଛି କୋଟି କୋଟି ଟଙ୍କାର, ସେଠି 4ଟି ରେମ୍ପ ମାତ୍ର। ଗାଡ଼ି କେଉଁଠି ରହିବ? ତାପରେ ଏଇଟା ସମ୍ପୂର୍ଣ୍ଣ ନିର୍ମିତ ହୋଇକରି 2 ବର୍ଷ ବିତିଗଲାଣି। ସରକାର ଉଦ୍ଘାଟନରେ ବିଳମ୍ବ କରୁଛନ୍ତି, କାହିଁକି ଆଗକୁ ପଞ୍ଚାୟତିରାଜ ନିର୍ବାଚନ ଅଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି। ସେଥିପାଇଁ ବୋଧେ ତାଙ୍କର ଯୋଗସୂତ୍ର କାଢ଼ି ପାରୁନାହାନ୍ତି। ଏଥିପାଇଁ ସରକାର ଜଗିଛନ୍ତି। ତା ପୂର୍ବରୁ ଏଇଟା ଗାଈ ଗୁହାଳ ପାଲଟିଗଲାଣି। ଆପଣ ଦେଖିପାରୁଥିବେ, ଏଇଠି ଲୋକଙ୍କ ପାଇଁ ପାଣି ବ୍ୟବସ୍ଥା ଅଛି, ଲାଇଟ୍ ବ୍ୟବସ୍ଥା ଅଛି, CCTV ଲାଗିଛି, ତଥାପି ସେଠି ଆଜି ଗାଈ ଗୁହାଳ ପାଲଟିଛି। ଏଥିପାଇଁ ଯେଉଁ ଗାଈ ଗୁହାଳ ପାଲଟିଛି ଏଇଟା ବସଷ୍ଟାଣ୍ଡଟା, ସେଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ। ସରକାରକୁ ଆମର ନିବେଦନ, ଅତି ଶୀଘ୍ର ବସଷ୍ଟାଣ୍ଡକୁ ଉଦ୍ଘାଟନ କରିକିରି ଆମକୁ ଏଠି ଥଇଥାନ କରାନ୍ତୁ। ତେବେ ନିର୍ମାଣ ହୋଇଥିବା ନୂତନ ବସଷ୍ଟାଣ୍ଡ ଅପରିଷ୍କାର ହୋଇପଡ଼ି ରହିବା ସହିତ ଗାଈ ଗୋରୁଙ୍କର ରହିଛି ଅବାଧ ପ୍ରବେଶ। ଆଉ ସନ୍ଧ୍ୟା ହେଲେ ଏଠାରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି। ଫଳରେ କୋଟି କୋଟି ଟଙ୍କାରେ ନିର୍ମିତ ସରକାରୀ ସମ୍ପତ୍ତିର ସୁରକ୍ଷା ଓ ରକ୍ଷଣାବେକ୍ଷଣକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗୋରୁଗାଈଙ୍କ ଆଶ୍ରୟସ୍ଥଳୀ ଓ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଏହି ନୂତନ ବସଷ୍ଟାଣ୍ଡ କେବେ କାର୍ଯ୍ୟକ୍ଷମ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ସେଟାକୁ ମୁଁ ନଜରକୁ ଆସିଲା, ସେଠି ବର୍ତ୍ତମାନ ବହୁତ ଗାଈ ଗୋରୁ ଯାହା ସବୁ ଯାଇକି ସବୁ ମଳତ୍ୟାଗ କରୁଛନ୍ତି, ଅଳିଆ ଆବର୍ଜନା ହେଇକି ପଡ଼ିଛି। ସେଟାକୁ ମୁଁ ୱିଦିନ୍ 2 ଡେଜ୍ ଭିତରେ ଅଲରେଡ଼ି ଡିପ୍ଲୟ କରିବି, 2 ଜଣଙ୍କୁ ସଫାସୁତୁରା ରଖିକି କ୍ଲିନ୍ କରିବି। ତା ସହିତ ଯାହା ଅଛି ଗେଟ୍ ଯେଉଁ ଫାଙ୍କା ରହୁଛି, ଯେଉଁମାନେ ଗାଈ ଗୋରୁ ପଶି ଯାଉଛନ୍ତି, ସେଟାକୁ ଆଉ ନ ପଶିବା ପାଇଁ ଆମେ ଟେମ୍ପୋରାରିଲି କିଛି ବାଡ଼ କରିବୁ। କଲା ପରେ ସେଟାକୁ ଆମେ କ୍ଲିନ୍ କରିଦେବୁ। ମାନେ ଇଏ ଦିଆହେଉନି କ'ଣ ପାଇଁ? ସେଟାକୁ ଅଲରେଡ଼ି OSRTC ଆମଠୁ ଅଲରେଡ଼ି ହ୍ୟାଣ୍ଡ ଓଭର ନେଇନାହାନ୍ତି। ସେଟା ପ୍ରୋଜେକ୍ଟ ଚାଲିଲା ପରେ ସେଟାକୁ ମିଶାଇକି ନେବେ ବୋଲି ସେ କହିଛନ୍ତି ଅଲରେଡ଼ି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।